is Reporters Today, Odisha's fastest growing web news. Sudharibara na nehu nahi shiksha byabostha aboshyakya bhittibhumi obhabaru shiksha byabostha bipajasta hebare lagichi. Gote pote sarkari udasinata ebong anya pote abyabasthita shiksha byabostha madhyare baji laguchi chhatra chhatrinko jibana. ଏପରି ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକରେ। ଏଠାରେ ସର୍ବଶିକ୍ଷା ଅଭିଯାନ ପ୍ରହସନ ପାଲଟିଛି। ଠାକୁରସାହି ପ୍ରାଥମିକ ବିଦ୍ୟାଳୟରେ କେତେବେଳେ ପର ବାରଣ୍ଡାରେ ତ କେତେବେଳେ ଗଛ ମୂଳେ ଶିକ୍ଷାଦାନ ଚାଲିଛି। 2012 ସ୍କୁଲ ଶ୍ରେଣୀଗୃହ ପାଇଁ 960,000 ଟଙ୍କା ଆସିଥିଲେ ମଧ୍ୟ ତାହା ସେହି ସମୟର ପ୍ରଧାନ ଶିକ୍ଷକଙ୍କ ଦ୍ୱାରା ଟଙ୍କା ହଡ଼ପ ଯୋଗୁଁ ବିଦ୍ୟାଳୟ ଗୃହ ଅସମ୍ପୂର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ତେଣୁ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ କିପରି ଉନ୍ନତି ହେବ ତାହା ସ୍ପଷ୍ଟ ଅନୁମେୟ। ତେଣୁ ବିଦ୍ୟାଳୟର ଗୃହ ସମ୍ପୂର୍ଣ୍ଣ କରିବା ପାଇଁ ସରକାରଙ୍କ ପାଖରେ ଗ୍ରାମବାସୀଙ୍କ ପକ୍ଷରୁ ଦାବି ହୋଇଛି। ଆମେ ତ ସ୍କୁଲ ବି ନାହିଁ, ଗୋଟେ ନୂଆ ବିଲ୍ଡିଂ ଆସିଛି, ସେଟା ବି କାମ ସେଟା ଖଣ୍ଡିଆ ହେଇଛି, ସେଟା ବନେଇନି, ସେଥିପାଇଁ ଗଛ ମୂଳରେ ବସିଛି। ଠିକ ଭାବରେ ପାଠ ପଢୁଛ ତୁମେ? ନା, ପିଣ୍ଡାର ପଡ଼ିଛି, ସେଠି ଗରମ ଲାଗିକି ଏଇ ଗଛ ମୂଳେ ଆସିଛି। ପିଣ୍ଡାର ଛେଳି ବି ରହନ୍ତି, ଆମେ ବି ଗଛ ମୂଳରେ ଶିକ୍ଷାଦାନ ଚାଲିଛି। ଯେହେତୁ ଘର ନାହିଁ ଆଉ ଯେ ପିଣ୍ଡାରେ ବସୁଛୁ ସେଠି ବି ବସି ହଉନି ଗରମରେ, ସେଥିପାଇଁ ଗଛ ମୂଳେ ବସିକି ପଢୁଛୁ। ଘରଟେ ଥିଲେ ଅନ୍ତତଃ ଆମେ ଘର ଭିତରେ ପଢି ହୁଅନ୍ତା, ଅସୁବିଧା ଘରଟା ଏପର୍ଯ୍ୟନ୍ତ କମ୍ପ୍ଲିଟ ହେଇପାରି ନାହିଁ। କାରଣ ଯେ ସେଇ ଘର ପାଇଁ ଯେ ଟଙ୍କା ଆସିଥିଲା ସେ ଉଠା ଯେତିକି ଆସିଥିଲା ଉଠା ସରିଛି, କିନ୍ତୁ ସେତିକି ପର୍ଯ୍ୟନ୍ତ କାମଟା ହେଇପାରି ନାହିଁ। ନା, କେବେ ବି ନୁହଁ, ଶିକ୍ଷାଦାନ ଆଦୌ ଠିକ ଭାବେ ଚାଲିପାରୁ ନାହିଁ। ହଁ, ଏ ବିଷୟରେ ପ୍ରଶାସନକୁ ବି ଜଣା ହେଇଛି, ଆଉ ପୂର୍ବରୁ ବି ଯିଏ ଥିଲେ ତାଙ୍କୁ ବି ଜଣା ହେଇଥିଲା, ତେଣୁ ଜଣା ହେଇଛି ତାର କଣ ପଦକ୍ଷେପ ନେବେ। ସ୍କୁଲ ଆସିଥିଲା 12 ହେଇଗଲାଣି, ସ୍କୁଲ ଗୋଟେ ହେଇପାଇଲାନି, ବିଲ୍ଡିଂ ଗୋଟେ ଆସିଥିଲା ଯେ ହେଇପାଇଲାନି, ଆଉ ଏବେ ପିଲାମାନେ ଏ ଗଛ ମୂଳରେ ପଢୁଛନ୍ତି। ଆମର ଗୋଟେ ସ୍କୁଲ ଦରକାର, କେମିତି ସ୍କୁଲ ହବ? ସାର୍ ମାନେ ପଇସା ଖାଇଦେଲେ ତା ବି କିସ ରହିବ? ଏଇଖିଣା ଆମର ଗୋଟେ ସ୍କୁଲ ହଉ, ତାପରେ ଯାହା କଥା ହବାର କଥା ହବ। ଉଦଳାରୁ ଦୀପ କୁମାର ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର ଷ୍ଟୁଡିଓ।